Hello everyone, Doctor Leena here. ଆଜି ମୁଁ ଆପଣମାନଙ୍କୁ ଲେମନ୍ ଗ୍ରାସ୍ ଦେଖାଉଛି ଏବଂ ଲେମନ୍ ଗ୍ରାସ୍ର ଟି କେମିତି ବନା ହେବ, ତା ବିଷୟରେ ବି ଆପଣମାନଙ୍କୁ କହୁଛି। ବଟ୍ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ମୁଁ ଆଜି ମୋ ଗାର୍ଡ଼େନରେ ଫାର୍ଷ୍ଟ ଟାଇମ୍ ପାଇଁ ଲେମନ୍ ଗ୍ରାସ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି। ଲେମନ୍ ଗ୍ରାସ୍ ଗୋଟେ ଆୟୁର୍ବେଦିକ ପ୍ଲାଣ୍ଟ, ଯାହାର ହେଲ୍ଥ ବେନିଫିଟ୍ସ ବହୁତ ଅଧିକ। ଏଇଟା ଦେଖିବାକୁ ଏକ୍ଜାକ୍ଟଲି ରାଇସ୍ ପ୍ଲାଣ୍ଟ ଭଳିଆ। ଆପଣ ଜାଣି ବି ପାରିବେନି ଯେ ରାଇସ୍ ପ୍ଲାଣ୍ଟ ଆଉ ୟା ଭିତରେ କ'ଣ ଡିଫରେନ୍ସ। ବଟ୍ ୟାକୁ ଯେତେବେଳେ ଆପଣ ଟିକେ କ୍ରସ୍ କରିକି ଶୁଙ୍ଘିବେ, ୟାଟା ପୁରା ଲେମ୍ବୁର ହିଁ ବାସ୍ନା ଆସେ ୟାର। ଆଉ ୟାର ପ୍ରତ୍ୟେକଟା ଇଏରେ ମାନେ ନଡ୍ ଆଉ ନଡ୍ ହିଁ ଦେଖାଯାଏ। ଏଇଟା ଗୋଟେ ଆୟୁର୍ବେଦିକ ପ୍ଲାଣ୍ଟ, ଯାହାର ହେଲ୍ଥ ବେନିଫିଟ୍ସ ଯେମିତି ଆପଣଙ୍କର ଯେମିତି ଯେଉଁମାନେ ପିଅନ୍ତି ପତଲା ହେବା ପାଇଁ, ଯାହାର ଫ୍ୟାଟ୍ ଲେସ୍ ହେବା ପାଇଁ, ବହୁତ ସାରା ବେନିଫିଟ୍ସ ୟାର ଅଦର ବି ରହିଛି। ଯାକୁ ନର୍ମାଲି ଆମେ ମାନେ ଲେମନ୍ ଗ୍ରାସ୍କୁ ୟୁଜ୍ କରୁ ଏ ଯେଉଁ ୱାଟର୍, ମାନେ ଯେହେତୁ ତା ପତ୍ରର ବହୁତ ବେନିଫିଟ୍ସ ଥାଏ, ତ ତାକୁ ଆପଣ ଗରମ ପାଣିରେ କରିକି ପିଇପାରିବେ, ନହେଲେ ଆପଣ ସିମ୍ପଲ୍ ଗୋଟେ ଟିରେ ଟିକେ ତାକୁ ପକାଇ ପାରିବେ, ପକାଇକିନା ତାକୁ ପିଇପାରିବେ। ତ ୟାର ବେନିଫିଟ୍ସ ଦେଖନ୍ତୁ, ମୁଁ ଜଷ୍ଟ ଗୋଟିଏ ହିଁ ପ୍ଲାଣ୍ଟ ଆଣିଛି ମାର୍କେଟରୁ। ଏଇଟା ବି ବହୁତ କଷ୍ଟଲି, ଏତେ ବି ମୁଁ ଜାଣିନଥିଲି। ବଟ୍ ୟାର ଲିଫ୍କୁ ନେଇକିନା ମୁଁ ଦେଖନ୍ତୁ ଟି ବି ବନାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଜଷ୍ଟ ହାଲକା ଟିକେ ଟି ଦେବେ। ଟି ଦେଇକିନା ସେଥିରେ ଆପଣ ଯେତେ ଅଧିକା ପାରିବେ ଲିଫ୍ ପକାଇବେ, କାରଣ ଲିଫ୍ର ହିଁ ଯଦି ଆପଣ ତାକୁ ଫୁଟେଇବେ ଟିରେ, ତାହେଲେ ତା'ର ବେନିଫିଟ୍ ମାନେ ଯେଉଁ ତା'ର ଯେମିତି ଆପଣ ତୁଳସୀ ଟି କରୁଛନ୍ତି, ଏକ୍ଜାକ୍ଟଲି ସେମିତି ଲେମନ୍ ଟି ଯେମିତି ଆମେ କରୁ ଲେମ୍ବୁ ଦେଇକିନା, ଏଇଟା ସେମିତି ଲେମନ୍ ଗ୍ରାସ୍ ଟି। ଏ ପତ୍ରଟି ଆପଣ ପକାଇବେ, ଆହୁରି ବେଟର୍ ହେବ ଯଦି ଆପଣ ଆଉ ଟିକେ ତାକୁ କ୍ରସ୍ କରିକି ପକାଇବେ। ପକାଇଲେ କ'ଣ ବେନିଫିଟ୍ସ ହେବ ନା, ତା'ର ଯାହା ବି ମାନେ ନ୍ୟୁଟ୍ରିଏଣ୍ଟ ଥିବ, ସେ ଅଲରେଡ଼ି ସେ ପାଣିରେ ୱାଇପ୍ ଆଉଟ୍ ହେଇଯିବ ଆଉ ଆପଣ ତାପରେ ତାକୁ ଛାଣିକିନା ପିଇଦେବେ। ୟାକୁ ଯଦି ଦିନରେ ଆପଣ ଥରେ କିମ୍ବା ଦୁଇଥର ବି ଆପଣ ଯଦି ପିଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ପତ୍ରର କ୍ୱାଣ୍ଟିଟି ଅଧିକା ହେଲେ ବି ଚଳିବ, ନୋ ପ୍ରୋବ୍ଲେମ୍। କିନ୍ତୁ ଆପଣ ଯଦି ଏଇଟା ଡେଲି ବେସିସ୍ରେ ପିଉଛନ୍ତି, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଡିଜିଜ୍ କ୍ଲିୟର୍ ହେଇପାରିବ। ଏଇଟା ବହୁତ ବେନିଫିଟ୍। ଦେଖନ୍ତୁ, ମୁଁ ଅଲରେଡ଼ି ପିଇକି ମାନେ ତିଆରି କରିକିନା ୟାକୁ ପିଉଛି। ବଟ୍ ଟିକେ ବୋଧେ ମୋ ଚାହା ବେଶୀ ହେଇଯାଇଛି। କିନ୍ତୁ ଆପଣମାନେ ଯେତେ କମ୍ ଟି ନେବେ ଆଉ ଯେତେ ପତ୍ରର କ୍ୱାଣ୍ଟିଟି ଅଧିକା ରଖିବେ, ସେଇଟା ବହୁତ ବେଟର୍ ହେବ। ତେଣୁ ଆପଣମାନେ ନିଶ୍ଚୟ ଲେମନ୍ ଗ୍ରାସ୍କୁ ଆପଣଙ୍କ ଘରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଆଉ ଟି ବି କରି ପିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। Thank you, thank you for watching.